Yes, please. Hello. मतलब ठीक है help करी पड़ी बो? इम्ती कौन कहो जानी मैडम? अपन कौन तो कौन करिया पड़ी बो? कथा कौन की मो already late है लेनी. हाँ मो ठीक है जी भी मो झियोरा मैंने report टाइनी में पाएंगी. तो ठीक है sir उनको कही दे पड़ी बो? मो ठीक है late जाई पहुँची भी बोली. ठीक अच्छी मैडम मो sir को कही दे भी. हाँ thank you हाँ please तो देखी दबो हाँ okay bye. रही जा, ऑटो, ऑटो, ऑटो। भाई, अमें सिटी हॉस्पिटल जीबा हाँ, शीघ्र टिके जीबा। तारा रा ब्लड रिपोर्ट सबू नॉर्मल अस्था प्रभु। प्रभु इत्ते मन नहीं जाऊँगी हॉस्पिटल रिसेप्शन रो जेमिती अपन को एड्रेस मत मिली जाओ भाई आप ठीक है सीख रहे जीबा डॉक्टर का सेट देखा आवर थी ला अपन करा अपन का ना देखो तो मुको डॉक्टर को पकड़ो अपन में ना आनी नहीं कि को डॉक्टर को देखा करीबा क्वेश्चन ही ताले कौन काम अच्छी अपन को मो पकड़े आई मीन मु अपन की सेवा करी पड़ेगी ये किच्छी दिन हो बो ये स्कूल बस एक्सीडेंट है इतना सब स्टूडेंट मैंने इंजर्ड है इतने आउ ये हॉस्पिटल ले एडमिट है इतने आउ ताबितरो तारिणी महापत्रो सेमो जियारी आउ मुतारक खुड़ी हाँ तब कौन तो एक्जेक्टली अपन कौन चाहूँ चंदी एक्चुअली मुझान को खोजी बकवास है जी सेबी ये हॉस्पिटल ले आसी इतने एक्चुअली सुनो तो मुझे ना तंकरों टिके एड्रेस दाग कर थीला। I'm sorry ma'am, कार पर्सनल इनफॉरमेशन दबा पाएं आमों को परमिशन नहीं। Please, आपनों please मन्ना करों तूने। सेटा बहुत अर्जेंट थीला। सेना, सेहु चंदी माँ अप्पा, बहुत दिन दारी, से मुझसे तो कथा ही ना थी। से कौन करो चंदी कोठी रहो चंदी तांको बिसर मरो जानी बा दर्द कर प्लीज प्लीज डे कह दियों तो मु अपनों को हाथ तो जोड़ ची प्लीज प्लीज ठीक है तांको एड्रेस टा दी दियों तो प्लीज ये हॉस्पिटल ले तीन दिन पूर्व बोरु मज़ेरी जितने बड़े एडमिट थीला से एट ही थीले आउ तांको मस स्वामी देखी थीले को ना भी तारीनी प्लीज ठीक है कह दियो तू मानू जी कहा पर्सनल इनफॉरमेशन शेयर करी बपे हॉस्पिटल लो अनुमति नहीं किंतु मानना भी कता दोष टिलू प्लीज ठीक है सहायज्य करों तू अपनो मौका था कुटी के विश्वास करों तू ये अम्म परिवार रो बहुत बड़ा समस्या बुच्ची बकुटी के चेस्टा करों तू देखो तो अपनों मोते टिकटी के सहायज्य करों तो अपनों को पाई सब दिन अपाई कुटिये परिवार जोड़ी ही जीवो नौहेले सात्ता जन्मरा बंधनों अपनों करो नहीं करी बरे भांगी जीवो अपनों करो भी परिवार थी बो अपनों करो भी बंधन थी बो,
ଆଉ ଆପଣଙ୍କର ବି ସମ୍ପର୍କ ଥିବ। ସେଇ ପରିବାର, ସେଇ ସ୍ନେହ, ସେଇ ମମତା ରଖି ମୋତେ ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। ଠିକ ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ଲିଜ୍ ଟିକେ ଦେଖନ୍ତୁ। ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାର ଅନିଷ୍ଟ ଚାହିଁନି, ତମେ ବି ତାରାର ଅନିଷ୍ଟ କରନି। ପ୍ରଭୁ, ବିଚାରୀ ଆକ୍ସିଡେଣ୍ଟରେ କେତେ କଷ୍ଟ ପାଇଛି, ତା ବ୍ଲଡ୍ ରିପୋର୍ଟ ଯେମିତି ସବୁ ନର୍ମାଲ ଆସିଥାଉ। ପ୍ରଭୁ ପ୍ଲିଜ୍, ପ୍ରଭୁ ପ୍ଲିଜ୍। ମ୍ୟାମ୍, ଆପଣ ଯେଉଁ ପର୍ଟିକୁଲାର ଡେଟ୍ କହିଲେ, ସେଇ ଅନୁଯାୟୀ ମିସେସ୍ ତାରିଣୀ ଦେବୀ ତାଙ୍କ ଝିଅ ତାରାକୁ ନେଇକି ହସ୍ପିଟାଲକୁ ଆସିଥିଲେ ଟ୍ରିଟମେଣ୍ଟ ପାଇଁ। ଅପାଙ୍କ ଝିଅ ତାରା, ଆପଣ ଭୁଲ ଦେଖିଛନ୍ତି, ଅପାଙ୍କର ତାରିଣୀ ବ୍ୟତୀତ ଆଉ ଆଉ କୋଉ ଝିଅ ନାହିଁ। ଝିଅ ତାରିଣୀ ଆମ ପାଖରେ ରହୁଛି, ଆପଣ ଭୁଲ ଦେଖିଛନ୍ତି। ପ୍ଲିଜ୍ ପ୍ଲିଜ୍ ଟିକେ ଆଉ ଥରେ ଦେଖିଦିଅନ୍ତୁ ପ୍ଲିଜ୍। ନା, ମୁଁ ଏକଦମ ଠିକ୍ ନା ଦେଖିଛି। ଆଉ ଆପଣ ଯେଉଁ ଝିଅ କଥା କହୁଛନ୍ତି, ତାଙ୍କ ନାଁ ତାରିଣୀ ନୁହେଁ, ତାଙ୍କ ନାଁ ତାରା। ଦେଖନ୍ତୁ ପ୍ଲିଜ୍ ଟିକେ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଆପଣ ଭୁଲ କହୁଛନ୍ତି, ତାଙ୍କ ଝିଅ ନାଁ ତାରିଣୀ, ତାରା ନୁହଁ। ପ୍ଲିଜ୍ ଦେଖନ୍ତୁ ମ୍ୟାମ୍, ପ୍ଲିଜ୍ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ ସାର୍ ଡାକୁଛନ୍ତି। ଠିକ୍ ଅଛି, ମୁଁ ଯାଉଛି। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୋର ଟିକେ କାମ ଅଛି। ମୁଁ ତ ଭାଇଙ୍କି ଭୁଲ ବୁଝିଥିଲି, ମୁଁ ଭାବିଥିଲି ଅପା ଥାଉ ଥାଉ ଭାଇ ମୋହନାକୁ କେମିତି ବାହା ହେଇଯିବେ, କେମିତି ତା ମାନେ ଅପାଙ୍କ ବାବଦରେ ଘର ଲୋକ ଯାହା ବି କହୁଥିଲେ ସେ ସବୁ ଠିକ। ଦୁନିଆରେ ମୁଁ ଏକା, ନହେଲେ ସମସ୍ତେ ସମସ୍ତେ ନିଜ ଜୀବନକୁ ଆଗେଇ ଆଗେଇ ଚାଲିଛନ୍ତି, କେବଳ ମୁଁ ପଛରେ ପଡ଼ିଯାଇଥିଲି। ଆଉ ମୁଁ ତ ଭାବୁଥିଲି ଅପାଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବା ଉଚିତ, କିନ୍ତୁ ସତରେ ସତରେ ମୁଁ କେତେ ବଡ଼ ମୂର୍ଖ, ମୁଁ ହିଁ କିଛି ବୁଝିପାରୁନଥିଲି, କିଛି ବି ଜାଣିପାରୁନଥିଲି, ମୁଁ କିଛି ବି ନୁହଁ।
ତନୁଜା ତମେ ହେ ଭଗବାନ, ଏତେ ବର୍ଷ ପରେ ତନୁଜା, ଏତେ ବର୍ଷ ପରେ ତମ ସହିତ ଭେଟ ହବ ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି। ମ୍ୟାମ୍, ଆପଣ ଯେଉଁ ପର୍ଟିକୁଲାର ଡେଟ୍ କହିଲେ ସେଇ ଅନୁଯାୟୀ ମିସେସ୍ ତାରିଣୀ ଦେବୀ ତାଙ୍କ ଝିଅ ତାରାକୁ ନେଇକି ହସ୍ପିଟାଲକୁ ଆସିଲେ। ଆଉ ଆପଣ ଯେଉଁ ଝିଅ କଥା କହୁଛନ୍ତି ତାଙ୍କ ନାଁ ତାରିଣୀ ନୁହେଁ, ତାଙ୍କ ନାଁ ତାରା। ତନୁଜା, ତମେ କେମିତି ଅଛ? ଏଠି ଏତେ ବର୍ଷ ପରେ ତମ ସହିତ ଭେଟ ହବ ମୁଁ ବିଲିଭ୍ କରିପାରୁନି। କେମିତି ଅଛ ତମେ? ହଁ, ଭଲ ଅଛ ନା? ବହୁତ ଖୁସି ତନୁଜା, ତମେ ବିଶ୍ୱାସ କରିପାରିବନି ମୁଁ କେତେ ଖୁସି। ମୁଁ କିନ୍ତୁ ଖୁସି ନୁହଁ। ଏତେ ବର୍ଷ ପରେ ତମକୁ ଦେଖି ମୁଁ ବିଲକୁଲ ବି ଖୁସି ନୁହଁ। ଏତେ ସ୍ୱାର୍ଥପର କେମିତି ହେଇପାରିଲ? ନୂଆ ଜୀବନ, ନୂଆ ସଂସାର, ନୂଆ ପରିବାରକୁ ପାଇ ସମସ୍ତେ ଯେମିତି ଖୁସି ହୁଅନ୍ତି, ତମେ ବି ଠିକ୍ ସେମିତି ଖୁସିରେ ଅଛ। ଆଉ ତମେ ନା ବହୁତ ବଦଳି ଯାଇଛ ଅପା, ବହୁତ। କ'ଣ କହିବାକୁ ଚାହୁଁଛ ତନୁଜା? ମୁଁ କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ? ଆଜି ମୁଁ ପ୍ରଥମ ଥର ଜାଣିବାକୁ ପାଇଲି ତମର ଗୋଟେ ଝିଅ ଅଛି, ତାରା। ମୁଁ ବିନା, ଆରେ ତନୁଜା, ତମ ସହିତ ମିଶିବାର ଖୁସିରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି କହିବା ପାଇଁ। ହଁ, ମୋର ଗୋଟେ ଝିଅ ଅଛି ତନୁଜା, ଆଉ ତା ନାଁ ହେଲା ତାରା। ତାରା, ବହୁତ ଭଲ ହେଇଛି। ଭାଇ ତାଙ୍କ ନିଜ ଜୀବନକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି, ପୁଣି ଥରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ତମର ଏଇ ସ୍ୱାର୍ଥପର ଗୁଣ ଦେଖି ମୋତେ ଠିକ୍ ଏଇଆ ଲାଗୁଛି, ଭାଇ ଏ ନିଷ୍ପତ୍ତି ବହୁତ ଆଗରୁ ନେଇଯିବାର ଥିଲା। କେତେ ମନ ନେଇ ଆସିଥିଲି ଅପା, ତମ ସହିତ ବିପଦ ଖୁସିରେ କଥା ହେବି ବୋଲି, କିନ୍ତୁ ଏବେ ନା ମୋର ତମକୁ କିଛି କହିବାର ଅଛି, ନା ମୋର ତମ କଥା ଶୁଣିବାର କିଛି ଆଗ୍ରହ ବି ଅଛି। ଆଜିଠୁ ତମର ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ଭାଇ ତାଙ୍କ ନିଜ ଜୀବନକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି, ପୁଣି ଥରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଆରେ ମ୍ୟାଡ଼ାମ, ଆପଣ ଆପଣଙ୍କ ଅପାଙ୍କ ସହିତ ଦେଖା ହେଲେ? ମୁଁ ତାଙ୍କୁ ଏବେ ଏବେ ଏଇ ହସ୍ପିଟାଲରେ ଦେଖିଲି।
ନା, ସେ ମୋ ଅପା ନୁହନ୍ତି। ମୁଁ ତାଙ୍କୁ ଭୁଲରେ ମୋ ଅପା ବୋଲି ଭାବି ନେଇଥିଲି। ରୂପମ ଆଉ ଜଣଙ୍କୁ ବାହା ହେବାକୁ ଯାଉଛନ୍ତି, ମୁଁ ଥାଉ ଥାଉ କ'ଣ ଆଜି ବି ସେ ମୋ ଉପରେ ରାଗିକି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ମୋତେ କ୍ଷମା କରିନାହାନ୍ତି। ଏତେ ପର ହେଇଗଲି ମୁଁ ରୂପମଙ୍କ ପାଇଁ, ଏତେ ପର ହେଇଗଲି। ମ୍ୟାଡ଼ାମ, ଏଥିରେ ତାର ବ୍ଲଡ଼ ରିପୋର୍ଟ ଅଛି। ନା ନା, ରିପୋର୍ଟଟା ନିଜେ ଦେଖିବା ଠିକ୍ ହେବନି, ବେଟର ହେବ ଡକ୍ଟରଙ୍କୁ ଦେଖେଇବାଟା। ବର୍ତ୍ତମାନ ଏସବୁ ଚିନ୍ତା କରି ମୋ ପାଇଁ ଆଉ କିଛି ଲାଭ ନାହିଁ। ଯେଉଁ ସମ୍ପର୍କ ଥରେ କଟିଯାଇଛି, ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହେବନି, କେବେ ବି ନୁହଁ। ଏବେ ସବୁ କଥାକୁ ପଛରେ ପକେଇ ଦେଇ ମୋତେ କେବଳ ମୋ ଝିଅ ବିଷୟରେ ଚିନ୍ତା କରିବାକୁ ହେବ, ଆଉ କିଛି ନୁହେଁ। ରିପୋର୍ଟ ତ ଭଲ ଅଛି, ସବୁକିଛି ନର୍ମାଲ ବି ଅଛି। ହଉ, ଆପଣ ମୋର ଚିନ୍ତା ଦୂର କରିଦେଲେ, ନହେଲେ ତାରା ପାଇଁ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। ଆଚ୍ଛା ସାର୍, ସେମିତି କିଛି ଅଛି ସ୍ପେଶାଲ ଫୁଡ୍, ମାନେ କିଛି ଖାଇବାରେ ରେଷ୍ଟ୍ରିକ୍ସନ୍ ତାରା ପାଇଁ କି? ମାନେ ମୋ କହିବା ମାନେ ହେଲା କିଛି ଭିଟାମିନ୍ସ। ଦେଖନ୍ତୁ ମ୍ୟାଡ଼ାମ, ମୁଁ କିଛି ମେଡ଼ିସିନ୍ ଲେଖିଦେଉଛି ଯାହାକି ତା ଘା ଭଲ କରିବାରେ ସାହାଯ୍ୟ କରିବ, ଏବଂ ଭିଟାମିନ୍ ବି ଲେଖିଦେଇଛି। ଆଚ୍ଛା ସାର୍, ସେ ରେଗୁଲାରଲି ସ୍କୁଲ ଯାଇପାରିବ ନା? ଆଜ୍ଞା ମ୍ୟାଡ଼ାମ, ସିଏ ଆରାମରେ ସ୍କୁଲ ବି ଯିବା ଆସିବା କରିପାରିବ। ଫୁଡ଼ ରେଷ୍ଟ୍ରିକ୍ସନ୍ ବି ସେମିତି କିଛି ନାହିଁ, ଯାହା ଆଗରୁ ଖିଆପିଆ କରୁଥିଲା ନର୍ମାଲି ସେମିତି କିଛି ଖିଆପିଆ କରିବ। ଯଦି ସେମିତି କିଛି ଦରକାର ପଡ଼ିଲା ଆଉ ଥରେ ତାକୁ ଆଣି ଚେକଅପ୍ କରି ନେବେ। ଠିକ୍ ଅଛି, ଥ୍ୟାଙ୍କ୍ ୟୁ ସୋ ମଚ୍। ଥ୍ୟାଙ୍କ୍ ୟୁ ସାର୍। ତାରିଣୀର ରିପୋର୍ଟ ସବୁ ନର୍ମାଲ୍ ଅଛି କଥା ଜାଣି ବହୁତ ଭଲ ଲାଗିଲା। ଆଜ୍ଞା, ଓକେ ଥ୍ୟାଙ୍କ୍ ୟୁ। ବାଏ। ଥ୍ୟାଙ୍କ୍ ଗଡ୍, ତାରିଣୀର ରିପୋର୍ଟ ସବୁ ନର୍ମାଲ୍ ଅଛି କଥା ଜାଣି ଟିକେ ରିଲାକ୍ସ ଫିଲ୍ କଲି। ଆଟଲିଷ୍ଟ ସେ ଏବେ ସ୍କୁଲକୁ ଯାଇପାରିବ। ସ୍କୁଲ ଗଲେ ତା ସାଙ୍ଗମାନଙ୍କ ସହିତ ମିଶିବ, ତା ମାଇଣ୍ଡଟା ଟିକେ ଫ୍ରି ହୋଇପାରିବ। ପ୍ରଥମେ ଆକ୍ସିଡେଣ୍ଟ ପରେ ହସ୍ପିଟାଲରେ ପଡ଼ିଲା, ତାପରେ ଦେହ ଖରାପରେ ଘରେ ପଡ଼ିଲା, ତା ଭିତରେ ସେ ବେଡ଼୍ରେ ପଡ଼ି ପଡ଼ି ପୁରାପୁରି ବୋର୍ ହୋଇଗଲାଣି। ସ୍କୁଲକୁ ଗଲେ ସେ ଟିକେ ରିଲାକ୍ସ ଫିଲ୍ କରିବ, ତା ମନ ଟିକେ ପରିବର୍ତ୍ତନ ହେବ, ସେ ଟିକେ ଖୁସି ହୋଇପାରିବ। ମୋ ଝିଅର ଖୁସି ଛଡ଼ା ମୋ ଜୀବନରେ ଆଉ କିଛି ଲକ୍ଷ୍ୟ ନାହିଁ। ଭଗବାନ ପ୍ଲିଜ୍ ଆଉ ତା କଷ୍ଟ ଦିଅନି, ତା ଜୀବନର ସବୁ କଷ୍ଟ ମୋତେ ଦେଇଦିଅ ପଛେ, ହେଲେ ମୋ ଝିଅକୁ ଟିକେ ଖୁସିରେ ରଖ। ବହୁତ କଷ୍ଟ ପାଇଲାଣି ମୋ ଝିଅଟା, ଆଉ ନୁହଁ ବୋଉ। ଥ୍ୟାଙ୍କ୍ ଗଡ୍, ଏବେ ତା ଦେହ ଭଲ ହେଇଯାଇଛି।